ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପାୟଲ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଜଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଦେଖିପାରୁଥିବେ ଆମ ରାହୁଲ ଦିଦା ଦେଶୀ କୁକୁଡ଼ା ଧରିକି ଛିଡ଼ା ହେଇଛି, କାରଣ ଭାଇ ଆମର ଆସିଛି। ତ ଦୁଇ ଜଣ ସକାଳୁ ଯାଇକି ଦେଶୀ କୁକୁଡ଼ା କେଉଁଠୁ କିଣିକି ଆଣି ସାରିଲେଣି। ଆଣିକି ବାପାଙ୍କୁ ଦେଇଦେଲେ। ବାପା ତାକୁ ଭଲ ଭାବରେ ଧୁଆଧୁଇ କରି, ସଫାସୁଫି କରି, କାଟି ଦେଇକି ମୋତେ ଆଣିକି ଦେଇଦେଲେ। ତ ଆଜି ଆମେ ସମସ୍ତେ ଜୁଏଲକୁ କହିଲୁ କି ଜୁଏଲ, ତୁ ଆଜି ଚିକେନ୍ ଝୋଳଟା ବନା, ନହେଲେ ସିଏ ବହୁତ ହି ଟେଷ୍ଟି ବନାଏ। ସେଥିପାଇଁ ଆଜି ସମସ୍ତେ ଫରମାଇଶ ଥିଲା ଜୁଏଲ ହାତରୁ ଚିକେନ୍ ଝୋଳ କରିବା ପାଇଁ। ବେଶୀ ତ ଭାଇ ଆସିନେ ସବୁବେଳେ ଜୁଏଲ ସହିତ ଲଗେଇକି ଜୁଏଲ ବନା। ଦେନ୍ ଜୁଏଲ ଆଜି କହିଲା ଦେଶୀ ଚିକେନକୁ ଦେଶୀ ୱେରେ ବନେଇବା ପାଇଁ। ତ ଚୁଲିରେ ସେ ଆଜି ବନଉଥିଲା। ଆଳୁ ପ୍ରଥମେ ଭାଜିକି ବାହାର କରିଦେଲା। ତାପରେ ସୋରିଷ ତେଲରେ କଟା ପିଆଜ ଦେଇଦେଲା। ତାପରେ ତା ଦେହରେ ଲୁଣ ଦେଇଦେଲା, ପିଆଜ ଟିକେ ଜଲ୍ଦି ହେବା ପାଇଁ। ପିଆଜ ଯେତେବେଳେ ହେଇ ଆସିଲା, ତା ଦେହରେ ସିଏ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ଦେଇଦେଲା। ଯେତେବେଳେ ପିଆଜ ହେଇଗଲା ପୁରା, ତା ଦେହରେ ସେ ଅଦା, ରସୁଣ, ଲଙ୍କା ଆଉ ପିଆଜର ପେଷ୍ଟ ଦେଇଦେଲା। ମସଲା ଯେତେବେଳେ ଭଲ ଭାବରେ କଷି ହେଇ ଆସିଲା, ତା ଦେହରେ ଚିକେନ ଯେଉଁ ରଖିଥିଲା ତାକୁ ଦେଇଦେଲା। ଚିକେନକୁ ଭଲ ଭାବରେ କଷିଲା, ଯେମିତି ଚିକେନରୁ ସବୁ ପାଣି ମରିଯିବ। ତାପରେ କ'ଣ କଲା? ଚିକେନ୍ କଷି ହେଇସାରିଲା ଭଲସେ, ତା ଦେହରେ ପାଣି ଦେଇକି ଭଲ ଭାବରେ ଫୁଟେଇଲା ସିଝିଲା ପର୍ଯ୍ୟନ୍ତ। ତାପରେ ଟେଷ୍ଟି ତରକାରୀ ଆମର ରେଡ଼ି ହେଇଯାଇଥିଲା। ଭାଇ ବାଢ଼ି ଦେଇଥିଲା ଆଉ ଭାଇକୁ ଆମେ ପଚାରିଲୁ ତା ରିଭ୍ୟୁଟା। ସମୀର। ଶୁଣନ୍ତୁ ଆପଣମାନେ, ସେ କ'ଣ ଟେଷ୍ଟ କହୁଛି। କରିବ, କେମିତି ତରକାରୀଟା? ବ୍ୟୁଟିଫୁଲ। Okay.